ବ୍ରହ୍ମପୁର ସହରର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କ କାହାଣୀ ଚାଲନ୍ତୁ ଆଜି ଜାଣିବା। ନିତିଦିନ ପରି ଠାକୁରାଣୀ ସାହି ସାହି ଧରି ଅଧରାତିରେ ବୁଲୁଥିଲା ବେଳେ ଘର ବାହାରେ ବିଶୁ ବେହେରାଙ୍କୁ ଦେଖିଥିଲେ ଏବଂ ଏକ କୁନି ଝିଅର ରୂପ ନେଇ କାନ୍ଦିବାର ଅଭିନୟ କରିଥିଲେ। ଆଲୋ ଝିଅ, ଏତେ ରାତିରେ ଏଠି କଣ କରୁଛୁ? ତୋର ବାପା ମା କିଏ? ତୋ ଘର କୋଉଠି? ଚାଲ, ତତେ ମୁଁ ଘରେ ଛାଡିକି ଆସିବି। ମୋ ଘରର ରାସ୍ତା ମନେ ନାହିଁ, ବାପା ମାଙ୍କ ନାଁ ବି ମନେ ନାହିଁ। ମୁଁ କେମିତି ଘରକୁ ଯିବି ଯେ? ହଉ ଲୋ ମା, ତୁ ଜମା କାନ୍ଦେ ନା। ତୁ ମୋର ଝିଅ ପରି ପା। ଢେର ରାତି ହେଲାଣି, ତେଣୁ ଏଇ ବାପା ଘରେ ଆଜି ତୁ ଏଇ ରାତିରେ ରହିଯା। କାଲି ସକାଳେ ମୁଁ ତତେ ଘରେ ଛାଡି ଆସିବି। ଝିଅ, ଝିଅ! ହେ ଭଗବାନ, ଏ ଝିଅଟି କୁଆଡେ ଗଲା? ମୁଁ କେଡ଼େ ଅଧର୍ମିଟା, ରାତି ଅଧରେ ଏକ କୁନି ଝିଅଟାକୁ ସାହାଯ୍ୟ ବି କରିପାରିଲିନି। ତାପରେ ମନ ଦୁଃଖ କରି ବିଶୁ ବେହେରା ଶୋଇ ପଡ଼ିଥିଲେ। ବାପା, ବାପା, ଉଠୁନ। ମୁଁ ପୁରା ତୁମ ଝିଅ, ଚିହ୍ନି ପାରୁନ କି? ମୁଁ ବୁଢୀ ଠାକୁରାଣୀ। ବାପା, ମୁଁ ପା ତୁମକୁ ସେଇ କୁନି ଝିଅ ବେଶରେ ଦେଖା କରିବାକୁ ଆସିଥିଲି ଏବଂ ପ୍ରତି 2 ବର୍ଷକୁ ଥରେ ତୁମେ ମୋର ଯାତ୍ରା କରିବ ଆଉ ମତେ ସାହି ସାହି ଜୟାଘଟ ରୂପରେ ବୁଲାଇବ। ମୋର ଦର୍ଶନ କଲେ ସବୁ ଭକ୍ତଙ୍କର ମଙ୍ଗଳ ହେବ ବାପା। ଆଉ ଯାତ୍ରା ଶେଷରେ ତୁମେ ହିଁ ମତେ ନେଇ ଘରେ ଛାଡିକି ଆସିବ। ଆଉ ମନେ ରଖିଥାଅ ବାପା, କାଲି ସକାଳେ ପ୍ରଥମ ଲୋକଟି ଯିଏ ତୁମ ଘରକୁ ଆସିବ, ସିଏ ହିଁ ମୋର ମନ୍ଦିରର ପୂଜକ ହେବ। ହେ ବୁଢୀ ଠାକୁରାଣୀ, ଏ କି ତୁମର ମାୟା? ଆରେ, କିଏ ଗୋଟେ କବାଟ ବାଡଉଛି? ଭାଇ, ମୁଁ ବାରିକ। ତମେ ବିଶି ବେହେରା କି? ତୁମ କୁନି ଝିଅଟି ରାତି ନ ପାହୁଣୁ ମୋ ଘରକୁ ଆସିଥିଲା। କହିଲା ବାପା ଖିଅର ହେବେ, ସେଇଥିପାଇଁ ପରା ମୁଁ ଆସିଛି। ତାହେଲେ ବୁଢୀ ଠାକୁରାଣୀଙ୍କ କଥା ଅନୁସାରେ ଏଇ ବାରିକଟି ହିଁ ତାଙ୍କର ମନ୍ଦିରର ପୂଜକ ହବ। ଯାହା ତୁମର ଇଚ୍ଛା, ବୁଢୀ ଠାକୁରାଣୀ। ସେବେଠାରୁ 2 ବର୍ଷରେ ଥରେ ମା ବୁଢୀ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ବ୍ରହ୍ମପୁରରେ ଅନୁଷ୍ଠିତ ହୁଏ ଏବଂ ବାରିକ ପୂଜାରୀ ଦ୍ୱାରା ତାଙ୍କର ପୂଜା ଅନୁଷ୍ଠିତ ହୁଏ। ଜୟ ମା ବୁଢୀ ଠାକୁରାଣୀ। Subscribe for more video like this. Jay Jagannath.